ପିଲା ପୁଣି ଥରେ ଫେରିଆସୁ ଯେ ବର୍ତ୍ତମାନ ବାପ ଘରେ ଅଛି ସମସ୍ୟା ସମାଧାନ ହେଇଯାଉ କିନ୍ତୁ ହଁ ଦୁଇ ଦିନ ଯେଉଁ ସମୟ ନେଇଛନ୍ତି ସେ ଦୁଇ ଦିନକୁ ଅପେକ୍ଷା କରିବାକୁ କହିଛନ୍ତି ମ୍ୟାଡ଼ାମ କୁହନ୍ତୁ समाधान हो संभावना तो देखा हो पॉसिबिलिटीज अच्छी किंतु जो बड़ जिनसा बर्तमान आसी धर्मांतिकरण जो जिनसा बाकी जिनस गुडा से केस को स्ट्रंग करने मे भी कहीदे पारती रागरे अभिमान ने किसी कहीदे पारती बट जो धर्म चाहिए मो घर मानने सुटिंग भी देखे पारे मुझे के धर्मांतिकरण विषय टॉर्चर करूनी से जहा कले आम एक्सेप्ट करू आपतमान देखे भी पारे ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି ବୋଉ ବି କରେ ଆମେ କେବେ ବି ମନା କରୁନୁ ଆଉ ଯାହା ଆରୋପ ଲଗାଇଛି ଏଇଟା ସବୁ ମିଛ ଆପଣମାନେ ଏବେ ଯାଇକି ଦେଖନ୍ତୁ ହଁ ହଁ ନା ସେଇଟା ସିରିଆ କରିଛି ମୁଁ ଜାଣିନି ସେଇଟା ଆଉ ପୂଜା ହୁଏ ହଁ ଆପଣ ଦେଖିପାରିବେ ସାର୍ ଚାଲନ୍ତୁ ନିଜେ କରନ୍ତି ତାଙ୍କ ମମି ବାପା ବି କରନ୍ତି ଆଉ ଯୋଉ ପୁଅ ଝିଅ ବି ଏଠି କାମ କରୁଛନ୍ତି ସେମାନେ ବି କରନ୍ତି ଆମେ କାହାକୁ ମନା କରୁନୁ ସେଇଟା ପଛେ ମୁଁ କହିବି ଧର୍ମାନ୍ତରୀକରଣ ନେଇକି ବର୍ତ୍ତମାନ ନିଜ ସ୍ପଷ୍ଟୀକରଣ ରଖିସାରିଛନ୍ତି ହ୍ୟୁମାନ ସାଗରଙ୍କ ମା ଆଜି ପୋନାଲିସା ମ୍ୟାଡ଼ାମ ଏହାର ଯଦି ଆଇନଗତ ଦିଗକୁ ଦେଖିବା କାହିଁକି ଏ କେସ୍ ଆପଣଙ୍କ ପାଇଁ ନୂଆ ନୁହେଁ କି ଆମେ ଦେଖିବାରେ ବି ନୂଆ ନୁହେଁ ପୂର୍ବରୁ ବି ଷ୍ଟାର କଳି ଆମେ ବାରମ୍ବାର ଦେଖିଛେ ଏବଂ ତା ଭିତରେ ଯେଉଁ ଡିଷ୍ଟର୍ବାନ୍ସଟା ବିଚ୍ଛେଦ ଆଡ଼କୁ ବାରମ୍ବାର ଯାଉଛି ତାକୁ ବି ନେଇକି ସମସ୍ତଙ୍କ ମନରେ ଟିକିଏ ଆଶଙ୍କା ରହୁଛି କି ହୁଏତ ଏମିତି ଘଟଣା ଆଉ ନ ହେଉ କିନ୍ତୁ ଏ ଘଟଣାର ମୋଡ଼ ଦେଖି ଆପଣଙ୍କୁ କ'ଣ ଲାଗୁଛି ଆଇନଗତ